মোটামুটি ভাবে যেহেতু আমার চালিছি রথযাত্রা তাপরে বাহুডা যাত্রা এবে চালিছে আজ সুনাবেশ তে রথযাত্রা অবসরের আমার কিছু কোয়েশ্চিনা যাই বা প্রতিযোগিতা পাই অঠ নম্বর প্রশ্ন রয়েছে এবং অঠ নম্বর প্রশ্ন রয়েছিল শ্রীমন্দির সম্মুখে থাকা স্তম্ভর নাম কণ এবং উত্তর হইু ডি অরুণস্তম্ভ এবং বিজেতা হেঁচ পদ্মলোচন জগৎসিংহপুর পদ্মলোচন তাঁর ভেটি আমার জগৎসিংহপুর প্রতিনিধি মানস কানুনগো ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଅବସରରେ ଅର୍ଗସ୍ଥ ପରିବାର ତରଫରୁ କରାଯାଇଥିଲା ସୁନାମୋହର ପ୍ରତିଯୋଗିତା ଖିମ୍ଜି ଜୁଏଲର୍ସର ସହଯୋଗରେ କରାଯାଇଥିବା ପ୍ରତିଯୋଗିତାରେ ଜଗତସିଂହପୁର ଜିଲ୍ଲାର ଯେଉଁ ସାଇଲୋ ଗ୍ରାମର ଯେଉଁ ରାହାମା ନିକଟବର୍ତ୍ତୀ ସାଇଲୋ ଗ୍ରାମର ପଦ୍ମଲୋଚନ ଦାସ ମହୋଦୟ ସୁନା ମୋହର ଜିତିବାରେ ଗୋଟିଏ ସକ୍ଷମ ହୋଇଛନ୍ତି ପ୍ରଶ୍ନଟି ଥିଲା ଅଠର ନମ୍ବର ପ୍ରଶ୍ନଟି ଥିଲା ମହାପ୍ରଭୁଙ୍କ ଶ୍ରୀମନ୍ଦିର ଆଗରେ ସ୍ତମ୍ଭର ନାମ କ'ଣ ଏ ସ୍ତମ୍ଭର ନାମ ହେଉଛି ଅରୁଣ ସ୍ତମ୍ଭ ଯାହାକି ଠିକ୍ ଉତ୍ତର ରହିଥିଲା ଏବଂ ଜଣେ ଭାଗ୍ୟଶାଳୀ ବିଜେତା ହିସାବରେ ଆମେ ଆଜି ପହଞ୍ଚିଛୁ ସେହି ସାଇଲୋ ଗ୍ରାମର ଯେଉଁ ପଦ୍ମଲୋଚନ ଦାସ ମହୋଦୟଙ୍କ ଘରେ ଏଇ ଯେଉଁ ରହିଛି ଅର୍ଗସ ପରିବାର ତରଫରୁ ଏଇ ଯେଉଁ ଉପହାରଟି ରହିଛି କିଭଳି ଭାବରେ ଆଜି ତାଙ୍କୁ କେତେ ଖୁସି ଦେଉଛି ଆଜି ହେଉଛି ମହାପ୍ରଭୁଙ୍କର ସୁନାବେଶ ଏବଂ ଏ ସୁନା ବେଶ ଅବସରରେ ତାଙ୍କୁ ଆଜି ସୁନା ମୋହର ମିଳୁଛି ନିଶ୍ଚିତ ଭାବରେ ସେ ଜଣେ ଭାଗ୍ୟଶାଳୀ ବିଜେତା ହେଇଥିବା ବେଳେ ତାଙ୍କର ଆଜି ଯେଉଁ ମହାପ୍ରଭୁଙ୍କ ସୁନାବେଶରେ ସୁନା ପାଇଛନ୍ତି ତାଙ୍କ ପାଇଁ ଆଜି ବହୁତ ଗର୍ବ ଏବଂ ଗୌରବର ବିଷୟ ଆମେ ତାଙ୍କ ସାଙ୍ଗରେ ସିଧା ଆଜି କଥା ହେବା କିଭଳି ଭାବରେ କେତେ ଆନନ୍ଦିତ ଅଛନ୍ତି କେତେ ଖୁସି ଅଛନ୍ତି ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ଅବସରରେ ଯେତେବେଳେ ଅର୍ଗସ ପରିବାର ତରଫରୁ କରାଯାଇଥିଲା ଗୋଟେ କୁଇଜ୍ କମ୍ପିଟିସନ୍ ସୁନାମର ସେଥିରେ ଆପଣ ଭାଗ ନେଇଥିଲେ କିଭଳି ଭାଗ ନେଇଥିଲେ ଏବଂ କେତେ ସଫଳତା ପାଇଥିଲେ ଯେଉଁ ସଫଳତା ଆଜି ପାଇଛି ତା ନିଦର୍ଶନ ଦେଖିବାକୁ ମିଳିଛି କ'ଣ କହିବେ ଏହାକୁ ନେଇକି ଅର୍ଗଜ ପରିବାର ମୁଁ ଏଥିରେ ବହୁତ ଖୁସି ଥିଲି যেতিয়া অৰ্গছ নিউজ মই সবুবিলাক দেখে যেতিয়া আমাৰ যি গভমেণ্ট এগষ্ট দুৰ্নীতি বিৰুদ্ধে অৰ্গছ নিউজ প্ৰয়াস জাৰি ৰখি থাকে তাৰ তুমি সেই সব নিউজক দেখিলা ভিতৰত শ্ৰীগুণ্ডি যা দিন যি কুইজ কম্পিটন কৰা হৈছিল অৰ্গজ তৰফৰ কেমি ই কৰা হিচাপ অৰ্গজ পৰিবাৰ ভিতৰত কৰা হ'ল সেই অথৰ নম্বৰ କୋଶ୍ଚିନା ଯେଉଁ ଥିଲା ଅରୁଣସ୍ତମ୍ଭ ଯେଉଁ ଶ୍ରୀମନ୍ଦିର ଫ୍ରଣ୍ଟରେ ଯେଉଁ ସ୍ତମ୍ଭର ଅଛି ନାମ କ'ଣ ତା ଅରୁଣସ୍ତମ୍ଭ ବୋଲି କୁହାଯାଇଥିଲା ଏବଂ ମୋ ଝିଅ ମୋତେ ତା' ଦେହରେ ବହୁତ ସହଯୋଗ କରିଥିଲା ମୋତେ ଏଇ ଯେଉଁ ମୋବାଇଲ ରଖି ସାଙ୍ଗେ ସାଙ୍ଗେ ଇଏ କରିଥିଲା ସେ କୋଶ୍ଚିନ୍ ଦେଲା ମାନେ ସେ ତାକୁ ଇଏ କରିଥିଲା ତାକୁ ସାଙ୍ଗେ ସାଙ୍ଗେ ଟିପ୍ କରି କରି মানে চিলেকশ্যন হৈছিল ফাৰ্ষ্ট চিলেকশ্যন কৰি পাৰি তুমি সেই আজি মতে বহুত খুছি যা হ'ব অৰ্গজ পৰিবাৰ আম গাঁও পাৰিবাৰ আম ঘৰ ভিতৰত আঁহিকি আমুক এই যি জিনিছা যি গোল্ড কইনটা আমি বহুত খুছি অৰ্গজ তৰফু তে

ঝিয় আজি বহুত খুচি অাইজ পাইছিল ধৰ্মপতি ৰ পৱিত্ৰ প্ৰভু মহ আপোনাৰ যদি ঘৰৰ লক্ষ্মী হিচাপে আজি গোটেই আছে মোহৰ আপোনাৰ আছে আপোনাৰ এতে বহুত খুশি যা হোক ধন্যবাদ জনাইবি অর্গস নিউজ কু শ্রীগুন্ডা গুন্ডিচা দিন সকাল আধে পাধে যা হোক জগন্নাথ কু দেখি অর্গস চ্যানেল খোলি আমি নিউজ সহ জগন্নাথ দেখুতলু তা ভিতরে গোটে কোশ্চিন আসিলা যে মানে শ্রীমন্দির সম্মুখে থাকা স্তম্ভটিরা না কোণ মো ঝিউ এবং হজবেন্ড মিশিক তার আনসারটা ঠিক দিয়েছেন এবং ভাগ্যশাড়ি বিজেতা হাওয়া ঝি কাজ যে মামা আমার এক নম্বর ফার্স্ট প্রাইজ পাইছো বহু খুশি অ্যা হো জগন্নাথ দর্শন दर्शन निश्चित परिवार पासी र दिन अर्गस न्युज च्याने माध्यम्रभु केही चर्मचकु देखि पाउँदै टेभिजन पर्दा माध्यमस न्युज माध्यम्रभु दर्शन गराइस ନ୍ୟୁଜ୍ ମାଧ୍ୟମରେ ସେ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ସେ ଲେଖିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରିବା ବେଳେ ମହାପ୍ରଭୁଙ୍କୁ ସୁମରଣ କରିଥିଲେ ଏବଂ ତା ଦେହରେ ଯେଉଁ ସୁନା ମୋହର ପ୍ରତିଯୋଗିତା ଥିଲା ସେଥିରେ ସେ ପରିବାର ଭାଗ ନେବା ପରେ ଆଜି ସୁନା ମୋହରଟିଏ ଜିତିଛନ୍ତି ଏବଂ ଆଜି ନିଶ୍ଚିନ୍ତ ପରିବାର ଗୋଟିଏ ଖୁସିର କଥା ଏଠାରେ ମହାପ୍ରଭୁଙ୍କର ଆଜି ସୁନାବେଶ ଚାଲିଛି ଏବଂ ତା ଦେହରେ ଯେତେବେଳେ ପରିବାର ଆଜି ସୁନା ମୋହରଟିଏ ପହଞ୍ଚିଛି ଅର୍ଗସ ପରିବାର ଆସି ପହଞ୍ଚିଛି ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟିଏ ଗର୍ବ ଆଉ ଗୌରବର ବିଷୟ ଏବଂ ସେ ବହୁତ ପରିବାର ଆଜି ଖୁସିରେ ରହିଛନ୍ତି ଜଗତସିଂହପୁର ସାଇର ଗାଁରୁ क्यामेरा पर्सन सन्तोष मलिङ्गस मानस कानगुडी अर्गस न्यूज